Hi, welcome to Alka's Kitchen. ଆଜି ଆମେ ପ୍ରସ୍ତୁତ କରିବା ମାଛ ପତ୍ରପୋଡ଼ା। ଏହା ଓଡ଼ିଶାର ଏକ ଅଥେଣ୍ଟିକ୍ ଡିଶ୍। ଆପଣ ମାଛର ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଏହା ଗୋଟିଏ ୟୁନିକ୍ ଆଇଟମ୍, ତା ସହିତ ହେଲ୍ଦି ଓ ଟେଷ୍ଟି ମଧ୍ୟ। ଏହା ଗରମ ପଖାଳ, ସବୁ ଭାତ ସହିତ ଖାଇବାକୁ ଭଲ ଲାଗେ। ଏହାକୁ ଆମେ ଆଜି ଏକ ନୂଆ ମସଲାରେ ପ୍ରସ୍ତୁତ ମାଛ କରିବା। ପାଇଁ ଗୋଟେ ମସଲା ତିଆରି କରିବା। ସେଥିପାଇଁ କଳା ସୋରିଷ 2 ଚାମଚ, ହଳଦିଆ ସୋରିଷ 2 ଚାମଚ, ଜିରା ଅଧା ଚାମଚ, କାଜୁ 5ଟା ଆଉ ପୋସ୍ତକ 1 ଚାମଚ, ଏସବୁକୁ ଆମେ ଅଧଘଣ୍ଟେ ବତୁରି ଦେଇଛୁ। ଏହି ମସଲାରେ ଆମେ ହଳଦୀ 1/4 ଟିସ୍ପୁନ୍, ଚିନି ଅଧା ଟିସ୍ପୁନ୍ ଆଉ ଲୁଣ 1/4 ଟିସ୍ପୁନ୍, କଞ୍ଚା ଲଙ୍କା ଚାରିଟା ଦେଇ ବାଟି ଆଣିବା। ଅଧ କିଲୋ ମାଛକୁ ଲୁଣ, ହଳଦୀ ଆଉ ତେଲ ଦେଇ ମ୍ୟାରିନେଟ୍ କରି ରଖିଛେ। ମାଛରେ ସୋରିଷ ବଟା, ସେଥିରେ ଟମାଟୋ କଟା କିଛି ପକେଇବା, କଞ୍ଚା ଲଙ୍କା ଟିକେ ଚିରିକି ଦେବେ, ତାପରେ ରସୁଣ କୋରା, ପିଆଜ କଟା ଆଉ ଧନିଆ ପତ୍ର, ସେଥିରେ ଲୁଣ, କାଶ୍ମୀରୀ ରେଡ୍ ଚିଲି। ଆକୁ ଭଲ କିନା ଆମେ ମାଛରେ ମ୍ୟାରିନେଟ୍ କରିଦେବା। ଆକୁ ମ୍ୟାରିନେଟ୍ କରିକି ଆମକୁ 15 ମିନିଟ୍ ରଖିବାକୁ ପଡ଼ିବ। ବର୍ତ୍ତମାନ ଆକୁ ମସଲାକୁ ଆମେ ସବୁ ବହୁତ ଭଲ ଭାବରେ ଏଥିରେ ଗୋଳେଇ ଦେଇଛେ। ଏଇଟା ଏବେ 15 ମିନିଟ୍ ପାଇଁ ଟିକେ ରେଷ୍ଟ କରିବ। ଗୋଟେ ତାୱା ଗରମ କରିକି ଏ କଦଳୀ ପତ୍ର ଗୁଡ଼ାକ ଟିକେ ଟିକେ ସେକିଦେବା। ସେକି ଦେଲେ ତାକୁ ବାନ୍ଧିବାକୁ ସୁବିଧା ହେବ। ଟିକେ କଦଳୀ ପତ୍ର ସେକିଥିଲେ ସେଥିରେ ଟିକେ ତେଲ ମାରିଦେବା। ମାଛ ଗୋଟେ ଗୋଟେ ପିସ୍ ଦେବା ଆଉ ସେଥିରେ ଟିକେ ଟିକେ ମସଲା ଦେବା। କଞ୍ଚା ଲଙ୍କା ଓ ଧନିଆ ପତ୍ର ଦେବା, ଗୁଡ଼େଇ ଦେବା, ଦୁଇ ପଟୁ ମୋଡ଼ିଦେବା। ମୋଡ଼ିଦେଲା ପରେ ଆକୁ ଗୋଟେ ସୂତାରେ ବାନ୍ଧିଦେବା। ଏଟା ବାନ୍ଧିଲା ପରେ ଆକୁ ତାୱାରେ ତେଲ ଦେଇକି ତାକୁ ଆଉ ଥରେ ରଖିକି ଭାଜିବା। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଓଲଟାଇ ଦେବା। ଘୋଡ଼ଣୀ ଦେଇ ଆଉ 10 ମିନିଟ୍ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିବା। 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଏଗୁଡ଼ିକ ସବୁ ଓଲଟାଇ ଦେବା। ଆମେ 10 ମିନିଟ୍ ପରେ ଓଲଟେଇ ଦେଇଥିଲେ। ଏବେ ଓଲଟେଇ ଘୋଡ଼ଣୀ ଦେଇ ଆଉ 10 ମିନିଟ୍ ଭାଜିବା। ମାନେ ପ୍ରସ୍ତୁତ ହୋଇଗଲା ଆମର ମାଛ ପତ୍ରପୋଡ଼ା। ତାକୁ ଆମେ ଖୋଲିକି ଦେଖିବା କେମିତି ହେଇଛି ଆମର ମାଛ ପତ୍ରପୋଡ଼ା। ତାକୁ ଏବେ ଆମେ ସର୍ଭ କରିବା। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।